ଧୂଳିଆ ଗୋସାଇ ନାମରେ ନାମିତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗୁରୁ ମହିମା ସ୍ୱାମୀ, ମହିମାହରମର ମୂଳ ପୁରୁଷ, ମହିମାହରମର ପ୍ରବାଦ ପୁରୁଷ ଗୁରୁ ମହିମା ସ୍ୱାମୀ ସର୍ବପ୍ରଥମେ 1826ରେ ପୁରୀକୁ ଆଗମନ କରିଥିଲେ। ଠିକ୍ ସେହି ସମୟରେ ଏ ମୁକ୍ତିମଣ୍ଡପ ଧର୍ମସଭାରେ ବ୍ରହ୍ମ ସଗୁଣ ନିର୍ଗୁଣ ତର୍ଜମା କରାଯାଉଥାଏ। ପଣ୍ଡିତମାନେ ଅଗାଧ ପାଣ୍ଡିତ୍ୟ ଫଳରେ ବିଭିନ୍ନ ଦର୍ଶନ ଉପସ୍ଥାପନ କରିଥାନ୍ତି, କୌଣସି ସ୍ଥିର ସିଦ୍ଧାନ୍ତରେ ଉପନୀତ ହୋଇନଥାନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୁରୁ ମହିମା ସ୍ୱାମୀଙ୍କର, ଗୁରୁ ମହିମା ସ୍ୱାମୀଙ୍କୁ ଯିଏ ଏ ମୁକ୍ତିମଣ୍ଡପ ସଭା ତରଫରୁ ଯିଏ ନିମନ୍ତ୍ରଣ କରାଗଲା, ଗୁରୁ ମହିମା ସ୍ୱାମୀ ସେ ମୁକ୍ତିମଣ୍ଡପ ସଭାରେ ପହଞ୍ଚିଲେ ଏବଂ ସଭା ତରଫରୁ ସର୍ବପ୍ରଥମେ ଗୁରୁ ମହିମା ସ୍ୱାମୀଙ୍କୁ ପ୍ରଶ୍ନ ରଖାଗଲା, ବ୍ରହ୍ମ ସଗୁଣ କି ନିର୍ଗୁଣ, ଆପଣ ସଂକ୍ଷେପରେ ଉତ୍ତର ଦିଅନ୍ତୁ। ଗୁରୁ ମହିମା ସ୍ୱାମୀ କହିଲେ, ବ୍ରହ୍ମ ହେଉଛନ୍ତି ସଚିଦାନନ୍ଦ ସ୍ୱରୂପ, ସେ ଅବ୍ୟକ୍ତ, ସେ ଅରୂପ, ସେ ଅନିର୍ଦ୍ଦେଶ୍ୟ, ସେ ରୂପଶୂନ୍ୟ, ସେ ନିର୍ବିକଳ୍ପ, ନିରଞ୍ଜନ। ଏ କଥା ଉପସ୍ଥାପନ କଲା ପରେ ନିକଟସ୍ଥ ଖଣ୍ଡଗିରି, ଧଉଳଗିରି, ଅର୍କଗୁମ୍ଫା ଏ ସ୍ଥାନମାନଙ୍କରେ ଭ୍ରମଣ କରିବାକୁ ଲାଗିଲେ। ପରିଶେଷରେ କପିଳାସ ପାହାଡ଼ର ଶିଖର ଦେଶରେ ଚକାବ୍ରସ୍ତ ଉପରେ ଆତ୍ମଯୋଗ ସମାଧିରେ ଗୁରୁ ମହିମା ସ୍ୱାମୀ ଅବସ୍ଥାନ କଲେ। ଯେତେବେଳେ ଏଇ ଆତ୍ମଯୋଗ ସମାଧିରେ ଅବସ୍ଥାନ କରିଥାନ୍ତି, ଠିକ୍ ସେହି ସମୟରେ କପିଳାସ ପାହାଡ଼ର ପାଦଦେଶରେ ଛୋଟ ଗ୍ରାମ ହେଉଛି ଦେଓଗାଁ ଗ୍ରାମ। ଏ ଦେଓଗାଁ ଗ୍ରାମର ଜୈନିକ ଶବର ସଦାନନ୍ଦ ଶବର ନିତ୍ୟ ପ୍ରାତଃ କାଳେ, ସାଧାରଣତଃ ଶବରମାନେ ଜଙ୍ଗଲ ଉପରେ ନିର୍ଭରଶୀଳ, ତେଣୁ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ସଦାନନ୍ଦ ଶବର ଧନୁଶରକୁ ସ୍କନ୍ଧରେ ଧରି ଜଙ୍ଗଲ ଉଦ୍ଦେଶ୍ୟରେ ବାହାରିଛି। ହଠାତ୍ ଦେଖିଲା ଯେ ଜୀବମାନେ ମୁକ୍ତ ଭାବରେ ବିଚରଣ କରୁଛନ୍ତି। ତେଣୁ ଏ ଅପୂର୍ବ ଭାବକୁ ଅନୁଭବ କରିବା ପାଇଁ ସିଏ ମନ ମଧ୍ୟରେ ମନ ଉତ୍କଣ୍ଠା ଜାଗ୍ରତ ହେଲା। ଗୁରୁ ମହିମା ସ୍ୱାମୀ ତପସ୍ୟାର ପ୍ରଭାବ ସାରା ପାର୍ବତ୍ୟ ଅଞ୍ଚଳ ଉପରେ ପ୍ରଭାବ ବିସ୍ତାର କରିଥାଏ। ତେଣୁ ଯିଏ ସମଗ୍ର ଯିଏ ପାହାଡ଼ର ସମସ୍ତ ଜୀବଜଗତ ଉପରେ, ତୃଣ ଉପରେ, ସମସ୍ତଙ୍କ ଉପରେ ଏଇ ମହିମା କେମିତି ପ୍ରଭାବ ବିସ୍ତାର କରିଛି, ଠିକ୍ ସେହି ସମୟରେ ପ୍ରଭାତ ସମୟରେ ଗୁରୁ ମହିମା ସ୍ୱାମୀଙ୍କର ଯେଉଁ ତପସ୍ୟାର ପ୍ରଭା ଏଇ ସଦାନନ୍ଦ ଶବର ପ୍ରଥମେ ଅନୁଭବ କଲା। ଜୀବମାନେ ମୁକ୍ତ ଭାବରେ ବିଚରଣ କରୁଛନ୍ତି, ତେଣୁ ଜୀବମାନଙ୍କୁ ସେ ତୀରବିଦ୍ଧ କରିପାରୁନି, ଧନୁଷର ସ୍କନ୍ଧରେ ଅଛି, ତୀରବିଦ୍ଧ କରିପାରୁନି। ତେଣୁ ଖାଦ୍ୟ ଖାଦକର ଭାବ ଏଠି ନାହିଁ, ଅହିଂସା ରାଜୁତି କରିଛି। ତେଣୁ ପହଞ୍ଚିଲା ଜଙ୍ଗଲର ବା ପାହାଡ଼ର ମଧ୍ୟଦେଶରେ, ସେଇ ପ୍ରକାର ଶୋଭାକୁ ଅନୁଭବ କଲା।